ଭଦ୍ରକ ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରେ ସରିଛି ସଟ୍ଡାଉନ୍ ସୀମା 10ଟା ବାଜି ଯାଇଛି ତେଣୁ ସମୟ ସୀମା ସରିଛି ବର୍ତ୍ତମାନ ଏବଂ ଏହି ସମୟରେ 3 ଜିଲ୍ଲାରେ ଲୋକଙ୍କର ଯିବା ଆସିବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଥିଲା କିନ୍ତୁ ପୂର୍ବ ପରି ଲକ୍ଡାଉନ୍ ଜାରି ରହିବ ଏହି 3 ଜିଲ୍ଲାରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଏବଂ ସେମାନଙ୍କର ପଶ୍ଚିମବଙ୍ଗ ଲିଙ୍କ ବାହାରିବା ପରେ ରାଜ୍ୟ ସରକାର ଗୁରୁବାର ରାତିରେ 60 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଥିଲେ ସେପଟେ ଆଜି ସଟ୍ଡାଉନ୍ ସରିଥିବା ବେଳେ ଗତକାଲି ଯାଜପୁର ଦଶରଥପୁର ବ୍ଲକରେ 6 ଆକ୍ରାନ୍ତ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାହା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି ସଟ୍ଡାଉନ୍ ସମୟ ମଧ୍ୟରେ 3 ଜିଲ୍ଲାରେ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10 ଥିଲାବେଳେ ସମସ୍ତଙ୍କ କେସ୍ ଆକ୍ଟିଭ୍ ରହିଛି ସେପରି ଭଦ୍ରକର 16 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ସୁସ୍ଥ ଅଛନ୍ତି 14 ଆକ୍ଟିଭ୍ କେସ୍ ରହିଛି ସେପଟେ ଗତକାଲି ଯାଜପୁରରେ 6 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତ ସଂଖ୍ୟା 18ରେ ପହଞ୍ଚିଛି ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି ତିନିଟି ଜିଲ୍ଲାର ଯେଉଁଭଳି ଭାବରେ ରହିଛି ସ୍ଥିତି ତାକୁ ନେଇକି ବର୍ତ୍ତମାନ ଗୁରୁତ୍ୱ ବଢ଼ିଛି ବୋଲି କୁହାଯାଇପାରିବ ଏବଂ ସବୁଠୁ ବଡ଼ କଥା ଯେଉଁ ରହିଲା ଗତ ବୁଲେଟିନ୍ରେ ଯେଉଁଭଳି ଭାବରେ କହୁଥିଲେ ସର୍ବେଶ୍ୱର ଆମ ବାଲେଶ୍ୱର ପ୍ରତିନିଧି ଯେ ବାଲେଶ୍ୱରରେ କୋଲକାତା କନେକ୍ସନ୍ ସେତିକି ଚିନ୍ତା ବଢ଼େଇନି କାରଣ କୋଲକାତା କନେକ୍ସନ୍ ଯେଉଁ ପ୍ରଥମ ଲୋକ ଯିଏ ଥିଲେ ତାଙ୍କରି କନେକ୍ସନ୍ ଯାହା ରଖାଯାଉଛି କିନ୍ତୁ ଭଦ୍ରକ ଏବଂ ଯାଜପୁରରେ ଯଦି ଦେଖିବା ଇଏ କେଉଁଠି ନା କେଉଁଠି ସ୍ପଷ୍ଟ ବାରି ହୋଇଯାଉଛି ଏବଂ ଅଜୟ ପଣ୍ଡା ଭଦ୍ରକରୁ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଜୟ ଭଦ୍ରକର ସ୍ଥିତି କଥା ନିଶ୍ଚିତ ପଚାରିବା ଆପଣ ପୂର୍ବ ବୁଲେଟିନ୍ ଗୁଡ଼ାକର ଲଗାତାର ଧରିକି ଆମେ କିଛି ନୂଆ ସୂଚନା କଥା ଜାଣିବାକୁ ଚେଷ୍ଟା କରୁଛେ 10ଟା ବାଜିଯାଇଛି ସଟ୍ଡାଉନ୍ ସମୟ ସୀମା ସରିଛି ତେଣୁ ଲକ୍ଡାଉନ୍କୁ ନିଶ୍ଚିତ ଭାବରେ ଆସିଯାଇଛି ଭଦ୍ରକ ମଧ୍ୟ ଅଧିକ କ'ଣ ସୂଚନା ଅଛି କ'ଣ ସବୁ କଟକଣା ନୂଆ କଟକଣା ନା ଯେଉଁଭଳି ଭାବରେ କଟକଣା ଜାରି ରହିଥିଲା କଣ୍ଟେନମେଣ୍ଟ ଜୋନ୍ ପାଇଁ କିଛି ନୂଆ କଟକଣା ନା ସେମିତି ଯାହା ପୂର୍ବ ସ୍ଥିତି ରହିଥିଲା ସେଇଭଳି ଭାବରେ ରହିବ କ'ଣ ରହିଛି ଅଧିକ ସୂଚନା ଏସବୁ ନେଇକି କଟକଣାର ତ କୋହଳ କିଛିଟା ହୋଇଛି ଯେମିତିକି ଭୋର 5ଟାରୁ ଦିନ ଗୋଟାଏ ପର୍ଯ୍ୟନ୍ତ ପରିବା ଦୋକାନ ମାନଙ୍କୁ ଅନୁମତି ଦେଇଛି ପ୍ରଶାସନ ତାପରେ ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଯୋଉ ସଟ୍ଡାଉନ୍ ଯୋଉ ଖୋଲିବା ପରେ ସହରର ସ୍ଥିତି କ'ଣ ଆମେ ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବା ଲୋକମାନଙ୍କର ସେମିତି ଭିଡ଼ ଜମିଛି ଏବଂ ଇଏ ହେଉଛି ଭଦ୍ରକର ଯୋଉ ଅପରଚିନ୍ତା ଛକର ଦୃଶ୍ୟ ଆଉ ଏଇ ଦୃଶ୍ୟରୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା ଯେ ଲୋକମାନେ କେତେ ସଚେତନ କାରଣ ଯୋଉ 60 ଘଣ୍ଟା ସଟ୍ଡାଉନରେ ରହିଲେ ଏବଂ ବର୍ତ୍ତମାନ ବାହାରିକି ପଳେଇ ଆସିଲେ ଏଠି ସାମାଜିକ ଦୂରତା କଥା ଛାଡ଼ନ୍ତୁ ଏକା ସାଙ୍ଗରେ ଶହ ଶହ ଲୋକ ବିଭିନ୍ନ ଗଳିକନ୍ଦିରୁ ବାହାରୁଛନ୍ତି ଆମେ କିଛି ସମୟ ଆଗରୁ ଦେଖୁଥିଲୁ ଯେତେବେଳେ ଆସିଲୁ ଯେତେବେଳେ ସମୟ ହେଇନଥିଲା ସେତେବେଳେ ଲୋକମାନଙ୍କର ସମାନ ଅବସ୍ଥା ଥିଲା ଆଉ ବର୍ତ୍ତମାନ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଲୋକମାନେ ଏକା ସାଙ୍ଗରେ ଆସୁଛନ୍ତି ଯୋଉମାନେ ପରିବା ନେଇକି ଆସୁଛନ୍ତି ମହିଳାମାନେ କିନ୍ତୁ ସମସ୍ତେ ମାସ୍କ ଲଗାଉଛନ୍ତି ସତ କିନ୍ତୁ ସାମାଜିକ ଦୂରତାର ଏଠି କୌଣସି କଥା ନାହିଁ ଯେମିତି 60 ଘଣ୍ଟା ଯୋଉ ସଟ୍ଡାଉନ୍ ନିୟମ ମାନିକି ସେମାନେ ଭାବିଛନ୍ତି ଯେ ଆମେ କରୋନାକୁ ହରେଇ ଦେଲୁ ତ ବର୍ତ୍ତମାନ ବି ସମୟ ଅଛି ଭଦ୍ରକ ଜିଲ୍ଲାର 27ଟାରୁ ଅଧିକ ଲୋକଙ୍କ ସ୍ୱାବ୍ କଲେକ୍ସନ ପାଇଁ ଯାଇଥିଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି 1500ରୁ ଅଧିକ ଲୋକଙ୍କ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରିଛି ପ୍ରଶାସନ ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି ସ୍ୱାବ୍ କଲେକ୍ସନ ତେଣୁକରି ବର୍ତ୍ତମାନ ବି ସଚେତନ ହେବାର ସମୟ ଅଛି କାରଣ ଯେଉଁଭଳି ଭାବରେ ଲୋକମାନେ ସବୁ ଆସିକି ଏକାଠି ହୋଇଛନ୍ତି ଦେଖିବେ ସବୁ ଦୋକାନ ଆଗରେ ଭିଡ଼ ହୋଇଗଲାଣି ଲୋକମାନେ ପ୍ରସ୍ତୁତ ହୋଇକି ଥିଲେ ପ୍ରତି ଯୋଉ ଗଳିକନ୍ଦିରେ ଦେଖିବା ଲୋକମାନେ ଆସିକି ସେଇ ପାଖରେ ଥିଲେ ଯେହେତୁ ପୋଲିସ ଥିଲା ସେମାନେ ବାହାରି ପାରୁନଥିଲେ କିନ୍ତୁ ଯେମିତି ଭାବରେ ପୋଲିସ 10ଟା ବାଜିଛି ଏକା ସାଙ୍ଗରେ ସବୁ ଆସିଛନ୍ତି ଭିତରକୁ କିଏ ସାଇକେଲ ନେଇକି ଆସୁଛି କିଏ ବାଇକ୍ ନେଇକି ଆସୁଛି କିନ୍ତୁ ବର୍ତ୍ତମାନ ପୋଲିସ ଗାଡ଼ିଗୁଡ଼ିକୁ ଚେକିଂ ଆରମ୍ଭ କରିଛି ଯେ କେଉଁ କାରଣ ପାଇଁ ସେମାନେ ଯାଉଛନ୍ତି ଏତ ସେ ଗାଡ଼ିକୁ ମଧ୍ୟ କିଛିଟା ଗାଡ଼ି ଯଦି ପୋଲିସ ଜବତ କରିବାର ଆମେ ଦେଖିସାରିଲୁଣି ସେଥିରେ ବଡ଼ କଥା ହେଉଛି ବର୍ତ୍ତମାନ ସାମାଜିକ ଦୂରତା କଥା ଯୋଉ ମାନିବା କଥା କିନ୍ତୁ ବର୍ତ୍ତମାନ ସେମିତି କିଛି ସ୍ଥିତି ଦେଖିବାକୁ ନାହିଁ 60 ଘଣ୍ଟାର ସଟ୍ଡାଉନରେ ଯେତିକି ସମୟ ସେମାନେ ଘରେ ରହିଲେ ବର୍ତ୍ତମାନ ସମସ୍ତେ ପ୍ରାୟ ବଜାର ମୁହଁ ଆଇଛନ୍ତି ଏବଂ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ କହୁଛନ୍ତି ଅଜୟ ଯେଭଳି ଭାବରେ ଚିତ୍ର ଦେଖୁଛୁ ନିଶ୍ଚିତ ଦୁଃଖ ହିଁ ଲାଗୁଛି ଯେ ଏଇ ଯୋଉ 60 ଘଣ୍ଟାର ଯୋଉ ସଟ୍ଡାଉନ୍ କରାଯାଇଥିଲା ଯୋଉ କାରଣ ପାଇଁ ଯୋଉ ଲକ୍ଷ୍ୟ ନେଇକି କରାଯାଇଥିଲା କେଉଁଠି ନା କେଉଁଠି ବର୍ତ୍ତମାନ 60 ଘଣ୍ଟା ପରେ ଯୋଉଭଳି ଭାବରେ ବାହାରୁଛନ୍ତି ସତେକି ଆପଣ ଗୋଟେ ବହୁତ ଭଲ କଥା କହିଲେ ଯେ ଯୋଉ ସାମାଜିକ ଦୂରତା ଯଦି ଆମେ ରକ୍ଷା ନ କରିବା ଇଏ 60 ଘଣ୍ଟାର ସଟ୍ଡାଉନ୍ର ଅର୍ଥ ହିଁ କିଛି ବାହାରିବନି ଏ କଥା ବୁଝିବାକୁ ଆଉ କେତେ ଦିନ କେତେ ସମୟ ଲାଗିବ ଭଦ୍ରକ ସହରବାସୀଙ୍କୁ ଏବଂ ଇଏ ତ ଯଦି କୁହାଯାଇପାରିବ ଅଜୟ ଇଏ ତ ଭଦ୍ରକର ଅପ୍ରତିବିନ୍ଧା କଥା କହୁଛନ୍ତି ସହର ଭିତରର କଥା ଗ୍ରାମାଞ୍ଚଳର କଥା କିଛି ଖବର କ'ଣ ମିଳୁଛି ପ୍ରକୃତରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ କଥା ସେ ବିଷୟରେ ନେଇକି ଟିକେ ଟିକେ ବି ଦର୍ଶକମାନଙ୍କୁ ଟିକେ ସୂଚନା ଦେଇଦେବା ଦେଖନ୍ତୁ ଇତିହାସରେ ଯୋଉ କଣ୍ଟେନମେଣ୍ଟ ଜୋନ୍ରେ କଟକଣା ଆଦୌ କୋହଳ ହୋଇନାହିଁ ଗ୍ରାମାଞ୍ଚଳରେ ଯୋଉ କୋହଳ କରାଯାଇଛି ଗ୍ରାମାଞ୍ଚଳ ଦୋକାନୀମାନେ ମଧ୍ୟରେ ଗୋଟେ ଭୟ ଅଛି ଆମେ କହିପାରିବା କାରଣ ଯେତେବେଳେ ପୋଲିସ ଲଗାତାର ରେଡ୍ କରୁଥିଲା ବିଭିନ୍ନ ଅଞ୍ଚଳରେ ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାର୍ଡ ଯାଉଥିଲା
ସେତେବେଳେ ଯଦି ଗୋଟିଏ ଦୋକାନୀକୁ ଟାର୍ଗେଟ୍ କରାଯାଉଥିଲା ଯେ ସାମାଜିକ ଦୂରତା ଯଦି ଅବଲମ୍ବନ ନ କରାଯିବ ତୁମକୁ ଆରେଷ୍ଟ କରାଯିବ, ତୁମ ନାଁରେ ମକଦ୍ଦମା ହେବ ଏବଂ ଦୋକାନ ସିଲ୍ କରାଯିବ, ତ ସେଇ ଭୟ ଗାଁ ଗହଳିରେ ରହିଛି। କିନ୍ତୁ ଯଦି ସହରର କଥା କହିବା, ଯେ ଯେତିକି ଲୋକ ଆସୁଛନ୍ତି କାହାରି ପାଖରେ ଧୈର୍ଯ୍ୟ ନାହିଁ, ସମସ୍ତେ କହୁଛନ୍ତି ଆଗେ ନେଇକି ପଳେଇବୁ, କିନ୍ତୁ ଯେତେବେଳେ ଲକ୍ଡାଉନ କି ସଟ୍ଡାଉନ୍ ହେଉଛି ସେତେବେଳେ ପୋଲିସ ବ୍ୟାପକ ଭାବରେ ଲୋକଙ୍କୁ ଘଉଡ଼ାଉଛି, କେଉଁଠି ଖେଳୁଥିବାର କେଉଁଠି ବସି ଗପ କରୁଥିବାର, ସେଠି ମଧ୍ୟ ଧୈର୍ଯ୍ୟ ନାହିଁ। ଆଉ ବଜାର ଯେତେବେଳେ ଆସୁଛନ୍ତି ସେମାନେ ବି ବାହାରି ପଳେଇବା ପାଇଁ ବର୍ତ୍ତମାନ ଶୀଘ୍ର ଆମେ ଜିନିଷ ନେଇ ପଳେଇବୁ, କିନ୍ତୁ ପ୍ରଶାସନ ପୁରା ପର୍ଯ୍ୟାପ୍ତ ପରିମାଣର ସମୟ ଦେଇଛି, ଦୋକାନୀମାନଙ୍କୁ ମଧ୍ୟ ଟାର୍ଗେଟ୍ କରୁଛି। କେବଳ ଗୋଟେ ମାସ୍କ ପିନ୍ଧି ଦେଇ ବଜାରରେ ଆସି ଭିଡ଼ ଜମେଇଦେଲେ କରୋନାକୁ ହରାଇ ପାରିବାନି, ସେ 60 ଘଣ୍ଟାର ସଟ୍ଡାଉନ୍ ଭାବୁଛନ୍ତି 60 ଘଣ୍ଟାର ସଟ୍ଡାଉନ୍ରେ ରହିଗଲୁ, କିନ୍ତୁ ସମସ୍ତେ ଅସୁବିଧାରେ ଅଛନ୍ତି, ଏବେ ସମସ୍ତଙ୍କର କିଛି ନା କିଛି ଆବଶ୍ୟକତା ଅଛି, ସମସ୍ତେ କିନ୍ତୁ ଧୈର୍ଯ୍ୟର ସହ ଆସି ସାମାଜିକ ଦୂରତା ନିୟମ କମସେ କମ ଆମେ ମାନିପାରିବା, ମାସ୍କ ଲଗେଇବା, ସାମାଜିକ ଦୂରତାରେ ଆମେ ଯଦି ରହିବୁ ତାହେଲେ ନିଶ୍ଚିତ ଆମେ ନିଜେ ସୁରକ୍ଷିତ ରହିବା। ବଜାରରେ ଯେଉଁ ଲୋକମାନେ ବର୍ତ୍ତମାନ ଆସିକି ଏଠି ଭିଡ଼ ଜମାଉଛନ୍ତି, ତ ସେମାନଙ୍କ ମଧ୍ୟରୁ ଯଦି କେହି ଜଣେ ସଂକ୍ରମିତ ଥାନ୍ତି ତ ନିଶ୍ଚିତ ଭାବରେ ଏଟା ସମସ୍ତଙ୍କ ପାଇଁ ବିପଦ ହବ। ତ ସବୁ କଥାକୁ ଯେତେବେଳେ ସଟ୍ଡାଉନ୍ର ସମୟ ସୀମା ସରୁଛି ସବୁ କଥା ଭୁଲି ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଦେଖିଲା ଗାଁ ଲୋକ କୁହନ୍ତୁ ସହରାଞ୍ଚଳ ଲୋକ କୁହନ୍ତୁ, ସମସ୍ତଙ୍କର ଆବଶ୍ୟକତା ଅଛି, ପନିପରିବା ନେବେ, ଅନ୍ୟାନ୍ୟ ରାସନ ସାମଗ୍ରୀ ନେବେ, କିନ୍ତୁ ତା ବଦଳରେ ଗୋଟେ ନିୟମକୁ ମାନିବା, କାରଣ ପ୍ରଶାସନ ନିୟମ ପ୍ରଣୟନ କଲା, ଯେତିକି ସଂଖ୍ୟକ ଯୋଉ କର୍ମଚାରୀ ଅଛନ୍ତି ସେମାନେ ସବୁକୁ ତଦାରଖ କରୁଛନ୍ତି, କିନ୍ତୁ ପ୍ରତିଟି ଦୋକାନରେ ପ୍ରଶାସନିକ ଅଧିକାରୀ ରହିବା ତଦାରଖ କରିବା ଗୋଟେ ପ୍ରକାର ସମ୍ଭବ ହେଇପାରୁନି। ସେ ତ ଦୋକାନୀଙ୍କର ଦାୟିତ୍ୱ ରହୁଛି ନିଜେ ସେଠି ସାମାଜିକ ଦୂରତା କେମିତି ରହିବ କରିବେ, ଏବଂ ଯୋଉ ସାଧାରଣ ଲୋକ ଜଣକ ଆସୁଛନ୍ତି ସିଏ ବି ନିଜେ ନିଜେ ଯଦି ନିଜ ପାଖରେ ରେସ୍ପନ୍ସିବିଲିଟି ରହିଥିବ ସାମାଜିକ ଦୂରତାକୁ ସେ ଧ୍ୟାନ ଦେବେ, କିନ୍ତୁ ଏମିତି କୌଣସି ଜିନିଷ ବର୍ତ୍ତମାନ ଦେଖିବାକୁ ମିଳିନାହିଁ। ଏଥିପାଇଁ ନିଶ୍ଚିତ ଭାବରେ ଅଜୟ ବହୁତ ସତ ଆପଣ କହୁଛନ୍ତି ଯେ ଲୋକ ଯଦି ସଚେତନ ନହେବେ ତାହେଲେ ପ୍ରଶାସନ ଏକୁଟିଆ ସହଯୋଗ ବିନା କ'ଣ ବା କରାଯାଇପାରିବ ବା କରିପାରିବ? ଯଦି କରୋନାକୁ ପ୍ରତିହତ କରିବାର ଅଛି ଲୋକଙ୍କର ମଧ୍ୟ 100% ସହଯୋଗ ନିଶ୍ଚିତ ଭାବରେ ଦରକାର ଅଛି। 10% ଅମାନିଆ ବାହାରିବେ ତାଙ୍କୁ ସାବାଡ କରାଯାଇପାରିବ, କିନ୍ତୁ ଯଦି 100ରୁ 99% ଅମାନିଆ ବାହାରିବେ ତାହେଲେ ଜିଲ୍ଲା ପ୍ରଶାସନ କେବେ ବି ବା ସରକାରଙ୍କ ଉପରେ ଆମେ ଯଦି ଦାୟିତ୍ୱ ଦେଇଦେବା ଇଏ କେବେ ବି ସମ୍ଭବ ହେବନି। ବହୁତ ବହୁତ ଧନ୍ୟବାଦ।